ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ପ୍ରଭୁ ସମସ୍ତଙ୍କୁ ନିହାତି ଭାବରେ ଭଲରେ ଓ ଖୁସିରେ ରଖିଥିବେ, ମୋର ବିଶ୍ୱାସ। ତ ଦେଖନ୍ତୁ, ଆଜି ପ୍ରଭୁଙ୍କ କୃପାରୁ ମୁଁ ଆପଣଙ୍କ ପାଇଁ କିଛିଟା ମନ୍ତ୍ର ନେଇକି ଆସିଛି, ଯେଉଁଥିରେ କି ଆପଣଙ୍କର ଦୈନନ୍ଦିନ ଜୀବନ ସୁଖମୟ ହେବ, ସବୁ ବାଧା ବିଘ୍ନ ଅସୁବିଧାରୁ ଆପଣଙ୍କୁ ମୁକ୍ତି ମିଳିବ। ଦେଖନ୍ତୁ, ଆରମ୍ଭ କରୁଛି। ଦେଖନ୍ତୁ, ଆପଣଙ୍କର ଯଦି କାହାର ଧନ ଧାନ୍ୟରେ ଅସୁବିଧା ହେଉଥିବ, ଧନର ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଟଙ୍କା ପଇସା ଯେତେ ଇନକମ୍ କଲେ ବି ପାଖରେ ରହୁନି, ସଞ୍ଚୟ କରିପାରୁନାହାନ୍ତି, ତ ଏମିତି ଷ୍ଟେଜ୍ରେ କ'ଣ ଗୋଟେ କହୁଛି ଉପାୟ। ଦେଖନ୍ତୁ, ସକାଳୁ ଆପଣ ବିଛଣାରୁ ଉଠି ପଡ଼ିବେ ମୁହଁ ନ ଧୋଇକି, ଠିକ୍ ଅଛି? ବିଛଣାରୁ ଯେଉଁ ଜାଗାରେ ଶୋଇଥିବେ, ଉଠି ପଡ଼ିକି ସେଇ ଜାଗାରେ ହିଁ ବସିବେ। ଆଖି ଖୋଲିକି ଆଉ କୁଆଡ଼େ ଚାହିଁବେନି, ନିଜ ପାପୁଲିକୁ ଏମିତି ଦେଖିବେ, ଠିକ୍ ଅଛି? ଏମିତି ନିଜ ପାପୁଲିକୁ ଦେଖିବେ। ଫାଷ୍ଟ କ'ଣ କରିବେ ନା, ଏଇ ଜାଗାକୁ ଦେଖିବେ, ବୁଝିପାରିଲେ? ଏଇ ଜାଗାକୁ ଦେଖିବେ, ତାପରେ ଏଇ ମଝି ଜାଗାକୁ ଦେଖିବେ ଦି ହାତରେ, ତାପରେ ଏଇ ଜାଗାକୁ ଦେଖିବେ, ବୁଝିଲେ? ଏଇ ତିନିଟା ଜାଗାକୁ ଥରେ ଥରେ ଦେଖି ଗୋଟେ ମନ୍ତ୍ର ଦଉଛି, ତାକୁ ପାଠ କରନ୍ତୁ 5 ମିନିଟ୍। ତ ପାଠ କରନ୍ତୁ, ମନ୍ତ୍ରଟି ମନେ ରଖନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତି କରେ ଦର୍ଶନମ। ଠିକ୍ ଅଛି? ଏମିତି କରିବେ, ହାତକୁ ଏମିତି କରି ନିଜ ମସ୍ତକରେ ଏମିତି ବୁଲେଇବେ, ଠିକ୍ ଅଛି? ଏମିତି ବୁଲେଇକି ପ୍ରତିଦିନ ସକାଳୁ ଉଠି ଏଇ କାମଟି କରନ୍ତୁ ଆଉ ପାପୁଲିକୁ ଯେମିତି କହିଲି ସେମିତି ଦେଖନ୍ତୁ। ନିହାତି ଭାବରେ ଧନ ଧାନ୍ୟର ସମସ୍ତ ଅସୁବିଧା ଆପଣଙ୍କର ନିହାତି ଦୂର ହେବ। ଥରେ ପରୀକ୍ଷା କରିକି ଦେଖନ୍ତୁ ଆଉ ଏଇ ଉପାୟଟି କରିକି ଦେଖନ୍ତୁ ନିହାତି। ତ ଆଉ ଗୋଟେ ଉପାୟ ନେଇକି ଆସିଛି, ଯେଉଁଥିରେ କି ସର୍ବମଙ୍ଗଳ, କୁହନ୍ତିନି ସର୍ବମଙ୍ଗଳେ ଜଗନ୍ନାଥ, ତ ସେମିତି ଭଗବାନଙ୍କର ନାମରେ ଏକ ମନ୍ତ୍ରକୁ ନେଇକି ଆସିଛି, ଯେଉଁଥିରେ କି ଯେଉଁଟା ଦୈନନ୍ଦିନ ପାଠ କର କେତେବେଳେ ବି, ତାର କୌଣସି ନିୟମ ନାହିଁ, କୌଣସି ସଂଖ୍ୟା ନାହିଁ ଯେ ଏତିକି ସଂଖ୍ୟା ପାଠ କରିବାକୁ ହବ, କେଉଁ ନିୟମ ନାହିଁ ଏଇ ଟାଇମରେ ପାଠ କରିବାକୁ ହବ, ଏମିତି କେଉଁ କିଛି ବି ନାହିଁ, ଠିକ୍ ଅଛି? ଭଗବାନଙ୍କର ଏମିତି ଗୋଟେ ମନ୍ତ୍ର ନେଇକି ଆସିଛି, ତାକୁ ଦୈନନ୍ଦିନ ସବୁବେଳେ ପାଠ କରନ୍ତୁ। ଆପଣଙ୍କର ଯେତେବେଳେ ଇଚ୍ଛା ହେଉଛି ପ୍ରତିଦିନ ପାଠ କରନ୍ତୁ, ପ୍ଲସ୍ କାମ କରନ୍ତୁ। ଯେତେବେଳେ ଯାହା ଯେତିକି ଟାଇମ୍ ଆପଣ ପାରିବେ, ସେତିକି ଟାଇମ୍ ପାଠ କରନ୍ତୁ। ଲେଖନ୍ତୁ, ମନ୍ତ୍ରଟି ମନେ ରଖନ୍ତୁ। ଓମ୍ ଅନିରୁଦ୍ଧାୟ ନମ, ଠିକ୍ ଅଛି? ଓମ୍ ଅନିରୁଦ୍ଧାୟ ନମ, ଠିକ୍ ଅଛି? ଏଇ ମନ୍ତ୍ରଟିକୁ ପ୍ରତିଦିନ ଯେତେବେଳେ ମନ କାମ କରନ୍ତୁ, ପାଠ କରି ଚାଲନ୍ତୁ, କରି ଚାଲନ୍ତୁ। ଦେଖିବେ ସର୍ବ ମଙ୍ଗଳ ହେବ, ମାନେ ସବୁ କିଛି ଆପଣଙ୍କର ମଙ୍ଗଳ ହିଁ ହେବ, କୌଣସି ବାଧା ବିଘ୍ନ ଆସିବ ନାହିଁ, କାହିଁକି ନା ଏଇ ମନ୍ତ୍ର ଆପଣଙ୍କୁ କେହି ବି ଦେଇନଥିବେ। ନିହାତି ଭାବରେ ମନେ ରଖନ୍ତୁ, ଠିକ୍ ଅଛି? ବହୁତ ମଙ୍ଗଳ ହେବ, ଠିକ୍ ଅଛି? ଆଉ ଗୋଟେ ଉପାୟ ଆଣିଛି କି ଆଜିକାଲି ସମସ୍ତଙ୍କର ପ୍ରାୟତଃ ସନ୍ତାନ ଜନିତ ଅସୁବିଧା ବହୁତ, ମାନେ ଆଜିକାଲି 100ରୁ 90% ଲୋକଙ୍କର ଗୋଟିଏ ସମସ୍ୟା ରହୁଛି, ସନ୍ତାନଗତ ସମସ୍ୟା, ଠିକ୍ ଅଛି? ପ୍ରୋବ୍ଲେମ୍ ବହୁତ, ପିତାମାତା ମାନେ ବହୁତ କଷ୍ଟ ପାଉଛନ୍ତି, ଠିକ୍ ଅଛି? ଗୋଟେ କାମ କରନ୍ତୁ, ଗୋଟେ ମନ୍ତ୍ର ଦେଉଛି, ସେଟାକୁ ସନ୍ତାନ ଗୋପାଳ ମନ୍ତ୍ର କୁହାଯାଏ, ଠିକ୍ ଅଛି? ସନ୍ତାନ ଗୋପାଳ ମନ୍ତ୍ର ଡେଲି ଆପଣ 7 ଥର, 21 ଥର, ଯେତେ ଥର ଆପଣ ପାରିବେ, 108 ଥର କଲେ ତ ବହୁତ ଭଲ। ତ 108 ଥର ଯଦି ନ କରିପାରୁଛନ୍ତି, 7 ଥର, 21 ଥର ସନ୍ଧ୍ୟାବେଳେ, ସକାଳୁ, ସକାଳୁ ସନ୍ଧ୍ୟାବେଳେ ତା କମ୍ପଲସରି। ବାକି ଆପଣ ଯେତେବେଳେ ପାଇବେ, ଯଦି ଫାଙ୍କା ପାଉଛନ୍ତି, ଆହୁରି ଅଧିକ ପାଠ କରିପାରନ୍ତି। ମନ୍ତ୍ରଟି ହେଲା ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତ୍ୱାମହଂ ଶରଣಂ ଗତଃ। ମନେ ରହିଲା ମନ୍ତ୍ରଟି? ଯଦି ମନେ ନ ରହୁଛି, ତାକୁ ଲେଖି ରଖନ୍ତୁ, ନହେଲେ ମନେ ରଖନ୍ତୁ, ମନେ ରଖିବାକୁ ଟ୍ରାଏ କରନ୍ତୁ। ନହେଲେ ମୁଁ କମେଣ୍ଟରେ କହିଦେବେ, ମୁଁ ତାକୁ ତା ଲେଖିକି ଦେଇଦେବି କମେଣ୍ଟରେ ସେ ମନ୍ତ୍ରଟି। ଯାହା ଯାହା ସବୁ ମନ୍ତ୍ର କହିଲି, ଯଦି ମନେ ନ ରଖିପାରିଛନ୍ତି, ଯଦି ଲେଖି ନ ପାରିଛନ୍ତି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ, ସେ ମନ୍ତ୍ର ଗୁଡ଼ିକ ମୁଁ ଲେଖିକି ଦେଇଦେବି କମେଣ୍ଟରେ। ତ ଆଶା କରୁଛି ଆପଣଙ୍କର ସବୁ ପ୍ରୋବ୍ଲେମର, ସବୁ ସମାଧାନର, ସବୁ ସମସ୍ୟାର ସମାଧାନର ବାଟ ନିହାତି ଖୋଲି ଯାଇଥିବ। ଥରେ ଏଇସବୁ ମନ୍ତ୍ର ପାଠ କରିକି ଦେଖନ୍ତୁ, ମୋ ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ। ନିହାତି ଭାବରେ ମୋ ପ୍ରଭୁ ଆପଣଙ୍କ ଉପରେ ଦୟା କରିବେ, ଆପଣଙ୍କର ସର୍ବ ଦୁଃଖ, ସବୁ କଷ୍ଟ ନାଶ ହେବ। ଏଇଟା ମୋର ବିଶ୍ୱାସ, ମୋର ଭରସା। ଆଉ ଆପଣ ବି ବିଶ୍ୱାସର ଭରସାର ସହିତ ଏସବୁ ନିୟମ, ଏସବୁ ମନ୍ତ୍ର ପାଠ କରନ୍ତୁ। ନିହାତି ଭାବରେ ଆପଣଙ୍କର ମଙ୍ଗଳ ହେବ। ରହିଲି, ଜୟ ଜଗନ୍ନାଥ।